ଅନୁଭବଙ୍କ ଭିଡ଼ିଓ ଉପରେ ରୋକ୍ ଲଗାଇଲେ କୋର୍ଟ। ବର୍ଷାଙ୍କ ବିରୋଧରେ କିଛି କହିପାରିବେନି ଅନୁଭବ। କୋର୍ଟ ଦେଲେ ବର୍ଷାଙ୍କୁ ସୁହାଇଲା ଭଳି ରାୟ। ଅନୁଭବଙ୍କ ଭିଡ଼ିଓ ହଜେଇ ଦେଇଥିଲା ବର୍ଷାଙ୍କ ନିଦ। ତେବେ କ'ଣ ରହିଛି, ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, କେତେବେଳେ ପୁରୀଘାଟ ଥାନା ତ ଆଉ କେତେବେଳେ ସାଇବର ଥାନା ତ ଆଉ ଏବେ ହାଇକୋର୍ଟରେ। ଏପରି ଲାଗୁଛି ଅନୁଭବଙ୍କ ଭିଡ଼ିଓ ବର୍ଷାଙ୍କ ପାଇଁ ଭାରି ପଡ଼ିଥିଲା। ଧୀରେ ଧୀରେ ଫ୍ୟାନ୍ଙ୍କ ନଜର ବର୍ଷାଙ୍କ ଉପରୁ ଉଠି ଅନୁଭବଙ୍କ ଆଡ଼କୁ ଢଳି ଚାଲିଥିଲା। ଜଷ୍ଟିସ୍ ଫର୍ ଅନୁଭବ ଲେଖି ବର୍ଷାଙ୍କ ଉପରେ ବର୍ଷୁଥିଲେ ପ୍ରଶଂସକ ସୋସିଆଲ ମିଡ଼ିଆରେ। ୟୁଜର୍ସଙ୍କ କମେଣ୍ଟ ଥିଲା ବର୍ଷାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ। ଏସବୁକୁ ବନ୍ଦ କରିବା ପାଇଁ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥିଲା। ଆଉ ଏଥିପାଇଁ ଥାନାଠୁ ନେଇ କୋର୍ଟ ପର୍ଯ୍ୟନ୍ତ ଦୌଡ଼ିଥିଲେ ବର୍ଷା ପ୍ରିୟଦର୍ଶିନୀ। ଶେଷରେ କୋର୍ଟରୁ ତାଙ୍କୁ ଆଶ୍ୱସ୍ତି କଲା ଭଳି ନିଷ୍ପତ୍ତି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ରାୟ ଅନୁସାରେ ସୋସିଆଲ ମିଡ଼ିଆରେ କୌଣସି ମନ୍ତବ୍ୟ ଦେଇପାରିବେନି ଅନୁଭବ ମହାନ୍ତି। କେହି କାହା ବିରୋଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଅନୁଭବ ମହାନ୍ତିଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦେବେ। ଧନ୍ୟବାଦ।